ଇତିହାସରେ ଯାହାର ନାଁ ଆଜି ଲିପିବଦ୍ଧ ହୋଇନାହିଁ ସେପରି ଅନେକ ନାୟକ ଘଟଣା ସଂସ୍ଥାମାନଙ୍କର ଯୋଗଦାନ ଓ ସେମାନଙ୍କ ଦ୍ୱାରା ଅତୀତରେ ଦିଆଯାଇଥିବା ବଳିଦାନ ପାଇଁ ଆଜି ଭାରତ ସ୍ୱାଧୀନତା ଲାଭ କରିପାରିଛି। ଆଜି ଯେତେବେଳେ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛେ ସେତେବେଳେ 400 ବର୍ଷର ଲଗାତାର ସଂଘର୍ଷର କଥାକୁ ମନେ ପକାଇବା ସ୍ୱାଭାବିକ ବୋଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସର କାର୍ଯ୍ୟବାହୀ ଦତ୍ତାତ୍ରେୟ ହୋସବୋଲେ କହିଛନ୍ତି। ଏକ ଇଂରାଜୀ ସମ୍ବାଦପତ୍ରରେ ଲେଖାଲେଖି ସେ ଏହା କହିଛନ୍ତି। ଏହି ଲେଖାରେ ଦତ୍ତାତ୍ରେୟ ହୋସବୋଲେ ଆହୁରି କହିଛନ୍ତି ଯେ ଔପନିବେଶିକ ଦାସତ୍ୱ ବିରୁଦ୍ଧରେ ଭାରତୀୟ ଆନ୍ଦୋଳନର ପ୍ରେରଣାର ଭାବନା ସ୍ୱ ଥିଲା। ସ୍ୱଧର୍ମ, ସ୍ୱରାଜ ଓ ସ୍ୱଦେଶୀ ଏହି ତିନି ସ୍ୱ ଆଧାରରେ ସମଗ୍ର ଭାରତରେ ବିଦେଶୀ ଶାସନ ବିରୁଦ୍ଧରେ ଭାରତୀୟମାନେ ଲଢ଼ିଥିଲେ। ସ୍ୱର ଭାବନା କାଳକାଳ ଧରି ଭାରତର ଆତ୍ମା ହୋଇ ରହିଆସିଛି। ସବୁବେଳେ ଶକ୍ତିଶାଳୀ ଭାବେ ତାଙ୍କ ମନରେ ଥିବା ସ୍ୱର ଭାବନାକୁ ଦେଶବାସୀ ପ୍ରଦର୍ଶନ କରିଛନ୍ତି ଓ ବିଦେଶୀ ଶକ୍ତିଙ୍କୁ ପ୍ରତିରୋଧ କରିଆସିଛନ୍ତି। ବିଦେଶୀ ଶକ୍ତିମାନେ ଭାରତର ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଓ ଶୈକ୍ଷିକ ବ୍ୟବସ୍ଥାକୁ ଭାଙ୍ଗିଥିଲେ ଓ ସେମାନେ ଭାରତର ଗ୍ରାମର ଆତ୍ମନିର୍ଭରତାକୁ ମଧ୍ୟ ଶେଷ କରିଥିଲେ, କିନ୍ତୁ ଭାରତୀୟମାନେ ଏହାର ସବୁ କ୍ଷେତ୍ରରେ କଡ଼ା ଜବାବ ଦେଇଥିଲେ ବୋଲି ଉଲ୍ଲେଖ କରିଛନ୍ତି ଦତ୍ତାତ୍ରେୟ ହୋସବୋଲେ। ୟୁରୋପୀୟ ଶକ୍ତିମାନଙ୍କର ବିରୁଦ୍ଧରେ ଭାରତୀୟ ପ୍ରତିରୋଧ ବିଶ୍ୱ ଇତିହାସରେ ଅନନ୍ୟ। ଭାରତୀୟମାନେ ୟୁରୋପୀୟ ଶକ୍ତିମାନଙ୍କ ବିରୁଦ୍ଧରେ ଗୋଟିଏ ପଟେ ସଶସ୍ତ ପ୍ରତିରୋଧ କରୁଥିବା ବେଳେ ଅନ୍ୟପକ୍ଷରେ ସାମାଜିକ ପୁନଃନିର୍ମାଣ କାମ ମଧ୍ୟ ଜାରି ରଖିଥିଲେ। ଦେଶୀୟ ରାଜାମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିବା ବେଳେ ଭାରତର ଜନଜାତି ସମାଜ ତାଙ୍କର ଜୀବନ ମୂଲ୍ୟରେ ହସ୍ତକ୍ଷେପ ଓ ଆକ୍ରମଣ କାରଣରୁ ଯୁଦ୍ଧ ଘୋଷଣା କରିଥିଲା। ଇଂରେଜମାନେ ତାଙ୍କର ନରସଂହାର କରିଥିଲେ ସୁଦ୍ଧା ସେମାନେ ଭୟଭୀତ ନ ହୋଇ ତାଙ୍କର ଯୁଦ୍ଧ ଜାରି ରଖିଥିଲେ। 1857 ସମରରେ ଲକ୍ଷ ଲକ୍ଷ ଲୋକ ପ୍ରାଣବଳି ଦେଇଥିଲେ। ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ଇଂରେଜମାନେ ଧ୍ୱସ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଭାରତୀୟମାନେ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଶାନ୍ତି ନିକେତନ, ଗୁଜରାତ ବିଦ୍ୟାପୀଠ, ଗୁରୁକୁଳ କାଙ୍ଗଡ଼ି ବିଶ୍ୱବିଦ୍ୟାଳୟ ଆଦି ସ୍ଥାପନା କରି ଭାରତୀୟ ଶିକ୍ଷାକୁ ଜାରି ରଖିବାକୁ ପ୍ରୟାସରତ ଥିଲେ ବୋଲି ଦତ୍ତାତ୍ରେୟ ହୋସବୋଲେ ଲେଖିଛନ୍ତି। ଆଜି ଯେତେବେଳେ ଆମେ ଭାରତୀୟ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛେ ସେତେବେଳେ ସେହି ଅଗଣିତ ବଳିଦାନଙ୍କ ପ୍ରତି ନତମସ୍ତକ ହେବା ଆମର ଦାୟିତ୍ୱ ବୋଲି ଉଲ୍ଲେଖ କରିଛନ୍ତି ଦତ୍ତାତ୍ରେୟ ହୋସବୋଲେ। ଇତିହାସରେ ଉଲ୍ଲେଖ ହୋଇନଥିବା ସେହି ଅନାମ ନାୟକ, ସଂସ୍ଥା, ଘଟଣାବଳୀ, ସ୍ଥାନ ଯାହା ଆମର ସ୍ୱାଧୀନତା ଆନ୍ଦୋଳନକୁ ଦିଗ ଦେଇଥିଲା ତାଙ୍କ ସମ୍ପର୍କରେ ଆଲୋଚନା କରିବା, ମୂଲ୍ୟାଙ୍କନ କରିବା, ଲୋକମାନଙ୍କ ମନରେ ସଂରକ୍ଷିତ କରି ରଖିବା ଆବଶ୍ୟକ ବୋଲି ସେ କହିଛନ୍ତି। ଏହାଦ୍ୱାରା ଏହି କଥାଗୁଡ଼ିକ ମୁଖ୍ୟ ଧାରାକୁ ଆସିପାରିବ ଓ ପରବର୍ତ୍ତୀ ପିଢ଼ି ଜାଣିପାରିବେ ଯେ ସ୍ୱାଧୀନତା ଗତ ପିଢ଼ିମାନଙ୍କର ରକ୍ତ, ଝାଳ ଓ ଲୁହ ସଂଘର୍ଷ କାରଣରୁ ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।